ତାଙ୍କୁ ଦେଶ କୁହେ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଓଡ଼ିଶାରୁ ଆଇଏମଡି ଡିଜି ହେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ବାତ୍ୟା କେତେବେଳେ ହେବ, କେଉଁଠି ହେବ, କେତେ ବର୍ଷା ହେବ, ଏ ସବୁ ସୂଚନା ଆପଣମାନଙ୍କୁ ସେ ଦେଇଥାନ୍ତି। ସେ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଓଡ଼ିଶାର ଆଉ ଏକ ନାଁ ଯାହାକୁ ନେଇ ଆମେ ସମସ୍ତେ ଗର୍ବିତ। ପ୍ରଥମ ଓଡ଼ିଆ ଭାବେ ଆଇଏମଡି ମହାନିର୍ଦ୍ଦେଶକ ହୋଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କୁ ଦେଶ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ଜାଣେ। ଆଇଏମଡି ଡିଜି ଭଳି ଏହି ମର୍ଯ୍ୟାଦାଜନକ ପଦରେ ସେ 5 ବର୍ଷ ପର୍ଯ୍ୟନ୍ତ କାମ କରିବେ। ପୂର୍ବରୁ ସାଇକ୍ଲୋନ୍ ୱାର୍ନିଂ ଡିଭିଜନର ମୁଖ୍ୟ ଦାୟିତ୍ୱ ତାଙ୍କ ହାତରେ ଥିଲା। ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ପ୍ରତି ଘଣ୍ଟାରେ ପାଣିପାଗ ସମ୍ପର୍କିତ ସୂଚନାଗୁଡ଼ିକୁ ଆକଳନ କରିବା ସହ ବାତ୍ୟାର ପୂର୍ବାନୁମାନ କରୁଥିଲା। ବାତ୍ୟା 5 ଦିନ ପୂର୍ବରୁ କେଉଁ ଅଞ୍ଚଳରେ ହେବ, କେଉଁଠାରେ ଲ୍ୟାଣ୍ଡଫଲ୍ ହେବ, ବାତ୍ୟାର ତୀବ୍ରତା ସହ ଜୁଆରର ଉଚ୍ଚତା ସମ୍ପର୍କରେ ତାଙ୍କର ଅନୁମାନ ଠିକ୍ ହେଉଥିଲା। ଭଦ୍ରକର ଚାନ୍ଦବାଲି ବ୍ଲକ ରାଜଗୁରୁପୁରରେ ଜନ୍ମ। ସେ ବାଣୀବିହାରରେ ଏମ୍ସିଏ ପରେ ଡିଆର୍ଡିଓରେ ଚାକିରି କରନ୍ତି। 1992 ଆଇଏମଡିରେ ନିଯୁକ୍ତି ମିଳିଥିଲା। 2002 ତାଙ୍କୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ସାଇକ୍ଲୋନ୍ ୱାର୍ନିଂ ବିଭାଗର ମୁଖ୍ୟ ଭାବେ ଫାଇଲିନ୍, ତିତ୍ଲି ଓ ଫନିର ସଠିକ୍ ପୂର୍ବାନୁମାନ କରି ଚର୍ଚ୍ଚାକୁ ଆସିଥିଲେ।